ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ପଦ୍ମପୁରର ସମସ୍ତ ମନ୍ଦିର ଗୁଡ଼ିକ ଚଳଚଞ୍ଚଳ। ଗିରିଧାରୀ ମନ୍ଦିର ପରିସରରେ ଅନେକ ଭକ୍ତଙ୍କ ସମାଗମ। ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା। ଏହି ଅବସରରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ସମସ୍ତ ମଠ ମନ୍ଦିର ଗୁଡ଼ିକ ଚଳଚଞ୍ଚଳ ହୋଇଛି। ଏ ଦୃଶ୍ୟ ହେଉଛି ଶ୍ରୀ ଗିରିଧାରୀ ମନ୍ଦିରର ଦୃଶ୍ୟ। ଆଜି ସକାଳୁ ଏଠାରେ ଅନେକ ଭକ୍ତମାନେ ମହିଳା ଭକ୍ତମାନେ ଆସି ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଳତୀ ଦର୍ଶନ କରିବା ସହ କୃପା ଲାଭ ମଧ୍ୟ କରୁଛନ୍ତି। ଆଜିର ଦିନରେ ଏଠାରେ ପୂଜାର୍ଚ୍ଚନା କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏଥିପାଇଁ ସମସ୍ତ ମହିଳା ଭକ୍ତମାନେ ଆଜି ମାଘ ପୂର୍ଣ୍ଣିମା ଅବସରରେ ଏଠାରେ ଦର୍ଶନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେହିଭଳି ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବା ସହ କୃପା ଲାଭ ମଧ୍ୟ କରୁଛନ୍ତି। ରାମ ମନ୍ଦିରରେ ଆଜି ପଦ୍ମପୁରରେ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଏଠାରେ ମଧ୍ୟ ରୀତିନୀତି ଅନୁସାରେ ପୂଜକ ପୂଜାର୍ଚ୍ଚନା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିଭଳି ପଦ୍ମପୁରର ଐତିହାସିକ ଶ୍ରୀ ଜଗମୁଣ୍ଡା ପାହାଡ଼ ଉପରେ ଥିବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପରିସରରେ ମଧ୍ୟ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଆଜି ସକାଳୁ ଭୋର ଭୋର ଏଠାରେ ଜଳାଭିଷେକ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହେଲା ପରେ ବର୍ତ୍ତମାନ ସାଧାରଣ ଦର୍ଶନ ଜାରି ରହିଛି। ଏ ହେଉଛି ସେ ଦୃଶ୍ୟ। ଏଠାରେ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କୁ ମଧ୍ୟ ଏଠାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଛି। ସେହିଭଳି ପଦ୍ମପୁରର ଐତିହାସିକ ଶ୍ରୀ ମଲ୍ଲିକେଶ୍ୱର, କୁଡ଼କେଶ୍ୱର, ଧବଳେଶ୍ୱର ଏବଂ ଗାୟତ୍ରୀ ମନ୍ଦିର ପରିସରରେ ମଧ୍ୟ ଆଜିର ଦିନରେ ଅନେକ ଭକ୍ତମାନେ ଆସିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା। ଏହି ଅବସରରେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀଜୀଉଙ୍କୁ ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ବେଶରେ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରି ଗରୁଡ଼ ଉପରେ ବସିବା ଭଙ୍ଗୀରେ ଥାଇ ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିବେ। ଶ୍ରୀ ବଳଭଦ୍ର ଚତୁହସ୍ତରେ ଶଙ୍ଖ, ଚକ୍ର, ମୁଷଳ ଧାରଣ କରି ବାସୁଦେବଙ୍କ ଉପରେ ବିରାଜମାନ କରିବେ। ସେହିପରି ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦ ଛନ୍ଦି ଏକ ପଦ୍ମ କଢ଼ର ମଧ୍ୟ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ତେବେ ଏହିଭଳି ଆଜି ମାଘ ପୂର୍ଣ୍ଣିମାର ସମସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ମନ୍ଦିରଗୁଡ଼ିକ ଚଳଚଞ୍ଚଳ ହୋଇଛି। ଆଉ ଏ ଦୃଶ୍ୟ ହେଉଛି ପଦ୍ମପୁରର ଗାୟତ୍ରୀ ମନ୍ଦିରର ଦୃଶ୍ୟ। ଏଠାରେ ସକାଳୁ ସକାଳୁ ମଙ୍ଗଳ ଆଳତୀ ହେବା ସହ ତିନି ଦେବୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ଗାୟତ୍ରୀ ମାତା, ଲକ୍ଷ୍ମୀ ମାତା ଏବଂ ଦୁର୍ଗା ମାତାଙ୍କୁ ମଧ୍ୟ ଆଳତୀ କରିବା ସହ ପୂଜାର୍ଚ୍ଚନା କରୁଛନ୍ତି। ଏହି ଅବସରରେ ଅନେକ ଭକ୍ତମାନେ ମଧ୍ୟ ଏଠାରେ ସମାଗମ ହୋଇଥିଲା। ତେବେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେବେ ଆଜିର ଦିନରେ ମାଘ ପୂର୍ଣ୍ଣିମା ଅବସରରେ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ଏବଂ ବିଶ୍ୱାସ ରହିଛି। ତେବେ ଗାୟତ୍ରୀ ମନ୍ଦିରର ପୂଜକ ଆଜିର ଦିନରେ ମାଘ ପୂର୍ଣ୍ଣିମା ଲାଗି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ପୃଥିବୀ ଶାନ୍ତି, ରାଜ ଶାନ୍ତି, ଔଷଧ ଶାନ୍ତି, ବନୌଷଧ ବିଶ୍ୱଦା ଶାନ୍ତି, ବ୍ରହ୍ମ ଶାନ୍ତି, ସବୁ ଶାନ୍ତିରେ ଆୟୁ ପ୍ରୀତି ଜନ ବ୍ରହ୍ମ ରସ ସମୟ। ଆମର ଭାଗବତ ଗୀତାରେ ଲେଖା ହେଇଛି ମାସକ ମଧ୍ୟ ମାର୍ଗଶିର, ଋତୁଙ୍କ ମଧ୍ୟରେ ଶିଶିର ଲେଖା ହେଇ ସତ, କିନ୍ତୁ ପୁଣ୍ୟ ମାସ ହିସାବରେ ଆମର କାର୍ତ୍ତିକେୟ, ତାପରେ ମାଘ ଆଉ ବୈଶାଖ, ଏଇ ଗୁଡ଼ାକରେ ବ୍ରତ କଲେ ସଦଗତି ପାଆନ୍ତି ଲୋକ, ମୁକ୍ତି ପାଆନ୍ତି ବୋଲିକିରି ଆମ ଶାସ୍ତ୍ରରେ ଲିଖିତ ଅଛି। ଆଉ ତୀର୍ଥ ବ୍ରତ ଏଇ ଟାଇମ୍ରେ କରନ୍ତି, ଦାନ ପୁଣ୍ୟ କଲେ ଏ ଜିନିଷ ଗୁଡ଼ାକ ଆଉ ମୁକ୍ତି ପାଆନ୍ତି ବୋଲିକି। ଆଜି କ'ଣ? ଆଜି ପୂର୍ଣ୍ଣମୀ ତିଥି, ପୂର୍ଣ୍ଣମୀ, ମାଘ ପୂର୍ଣ୍ଣମା, ମାଘ ପୂର୍ଣ୍ଣମା, ମାଘ ପୂର୍ଣ୍ଣମାରେ ଯେଉଁମାନେ ବ୍ରତ କରନ୍ତି ଆଜି ସବୁ ଠାକୁରମାନଙ୍କ ପାଖକୁ ଯାଇକିରି ସେମାନେ ଇଏ ଦର୍ଶନ କରିକିରି ବ୍ରତ ବୁଝାନ୍ତି, କାଲିକି ଛାଡ଼ ଖାଇ କରିବେ। ଆଉ ଆଜି ମଧ୍ୟ ଯେଉଁମାନେ ବ୍ରତ ନ କରିଥିବେ ସେମାନେ ମଧ୍ୟ ଆଜି ସବୁ ଦର୍ଶନ କରିବା କଥା, ଠାକୁରମାନଙ୍କୁ ଦର୍ଶନ କରିଗଲେ ପୁଣ୍ୟ ଅର୍ଜନ କରିବେ ବୋଲିକିରି ଆମ ଶାସ୍ତ୍ରରେ ଲିଖିତ ଅଛି ଆଉ।